କେତେବେଳେ ହାତୀ ଆକ୍ରମଣ ତ କେତେବେଳେ ବାରହା ଆକ୍ରମଣ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମ ପଞ୍ଚାୟତ ରାଧାକାନ୍ତପୁରର ବାସିନ୍ଦା ମହେଶ୍ୱର ନାୟକଙ୍କ ସ୍ତ୍ରୀ ବସନ୍ତ ନାୟକଙ୍କର ଜୀବନରେ। ଗତ ଜାନୁଆରୀ ମାସ 23 ତାରିଖ ଗୁରୁବାର ରାତି 7ଟା ସମୟରେ ବାରାହା ପଲ ଆକ୍ରମଣରେ ବସନ୍ତ ନାୟକଙ୍କର ମୃତ୍ୟୁ ଘଟିଛି। ମୃତ ବସନ୍ତ ନାୟକ ଏବଂ ତାଙ୍କର କିଛି ପଡ଼ୋଶୀ ମହିଳା 8 ଜଣ ମିଶି ଏକ ଅଟୋରେ ନିତିଦିନ କାମକୁ ଯାଆନ୍ତି ଏବଂ ସେହି ଅଟୋରେ ଆସନ୍ତି। କିନ୍ତୁ ସେହିଦିନ ରାତିରେ ଏକ କାଳରାତ୍ରି ତାଙ୍କ ପାଇଁ ଘଟିଥିଲା। ବାରାହା ପଲଙ୍କର ଆକ୍ରମଣରେ ତାଙ୍କର ଅଟୋଟି ଓଲଟି ପଡ଼ିଥିଲା ରାସ୍ତାରେ ଏବଂ ସେହି ସମୟରେ ବସନ୍ତ ନାୟକଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିଲା। ତାହାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପର ପର୍ଯ୍ୟାୟରେ ତାହାଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କେହି ମୃତ ବସନ୍ତ ନାୟକଙ୍କ ପରିବାର ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ପହଞ୍ଚି ନାହାନ୍ତି। କିଛି ଦିନ ପୂର୍ବରୁ ମୃତ ବସନ୍ତ ନାୟକଙ୍କ ସ୍ୱାମୀ ମହେଶ୍ୱର ନାୟକ ଏବଂ ବାରହା ଆକ୍ରମଣରେ ଆହତ ହୋଇଥିବା କିଛି ଗ୍ରାମବାସୀ ଯାଇ ପହଞ୍ଚିଥିଲେ ଖୋର୍ଦ୍ଧା ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବଂ ଏକ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୁପରିଣାମ ମିଳିନାହିଁ। ଏବେ ପରିବାର ଲୋକଙ୍କୁ ବନ ବିଭାଗ ପକ୍ଷରୁ କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମଉସା, ଆପଣଙ୍କ ନାଁ? ମୀନା ନାୟକ। କୋଉଠା ଘର? ରାଧାକାନ୍ତପୁର। ରାଧାକାନ୍ତପୁର? ଆଜ୍ଞା। କଣ ହେଇଛି ଆପଣଙ୍କର? ମୋ ବୋଉଟି ମାଡ଼ ଖାଇଯାଇଛି। କେମିତି? ଗାଡ଼ି ଆକ୍ସିଡେଣ୍ଟରୁ ବାରହା ପଶିଗଲେ। ବାରହା ଦ୍ୱାରା ମୃତ୍ୟୁବରଣ କରିଛନ୍ତି? ଆଜ୍ଞା, ଆଜ୍ଞା। ଆଚ୍ଛା, କି ପ୍ରଶାସନ ଆସିଥିଲେ? ନାଇଁ, କେହି ଆସିନାହାନ୍ତି। ଜଣେଇ ନାହାନ୍ତି କାହାକୁ? ନାଇଁ। ଏ ସରକାରଙ୍କୁ କଣ କହିବେ? କ'ଣ କହିବେ ଆଜ୍ଞା? ସରକାରକୁ ସେ କ'ଣ ସାହାଯ୍ୟ ଦେବେ, କ'ଣ କରି? କେତେ ବାରହା ଥିଲେ? କେତେ, 10 କି 15 ହବ। ଆସିକି ତମ ମାନେ କଣ, କେମିତି କଣ ହେଲା? ପଶିଗଲେ ତ, ଗାଡ଼ି ଆସୁଥିଲା ଆଉ। କୋଉ ଗାଡ଼ି? ଅଟୋ। ଅଟୋ ଆସିଥିଲା? ଆଜ୍ଞା। କାହାର କଣ ହେଇଛି ସବୁ? ସବୁ ଆଉ ଗୋଡ଼ ଖଣ୍ଡିଆ ଖାପରା ସବୁ ହେଇଯାଇଛି। ମୋ ବୋଉ ତ ଗଲା ଆଉ। ବୋହୂ କୁଆଡେ ଗଲେ? ବୋଉ ବାଦ ଦେଇ ହେଇଛି। ଆଚ୍ଛା। ଆପଣଙ୍କ ପରିଚୟ? ମୁଁ ହେଲି ପ୍ରଦୀପ କୁମାର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ବେଗୁନିଆ। ସାର୍, କଣ କହିବେ, ଏଇ ଯୋଉ ଦୁର୍ଘଟଣା ଘଟିଥିଲା ଏଇ ଆପଣଙ୍କର କିଛି ଦିନ 23 ତାରିଖ ଦିନ ରାତିରେ ଆପଣ ସେଠି ଉପସ୍ଥିତ ଥିଲେ, ମୁଁ ଯାହା ଶୁଣିଲି। 23 ତାରିଖ ଦିନ ରାତିରେ ମୁଁ ଘରୁ ଆସୁଥିଲି ମାର୍କେଟକୁ, ଦେଖିଲି ଅଟୋ ଗୋଟେ ସିଆଡୁ ଖୋର୍ଦ୍ଧାରୁ ଆସୁଥିଲା। ସେଥିରେ 9 ଜଣ ଲେଡିଜ ଥିଲେ, ଶ୍ରମିକ ମାନେ ବି ଲେବର କାମ କରିକି ଆସୁଥିଲେ। ବାରାପଲ ଜଙ୍ଗଲ ସାଇଡ ରୁ ବାହାରିକି ମାନେ ରାସ୍ତା ପାର ହଉଥିଲେ। ଅଟୋ ସହିତ ସେମାନେ ମାଡ ହେଇଛନ୍ତି ଏବଂ ଯୋଡେ ନା ତିନିଟା ବାରହା ତା ଅଟୋ ଭିତରେ ବି ପଶିଗଲେ। ପଶିଗଲା ପରେ ସେ ଅଟୋର ଭାରସାମ୍ୟ ହରେଇ ବସିଲା, ଯାହା ଫଳରେ ସେ ପଲଟି ଗଲା। ଅଟୋ ପଲଟି ଗଲା ପରେ 9 ଜଣ ପୁରା ଗୁରୁତର ଆହତ ହେଇଗଲେ। ଜଣଙ୍କର ପଞ୍ଜରା ହାଡ ଭାଙ୍ଗିଥିଲା ଏବଂ ଗୋଡ ହାତ ବି ଭାଙ୍ଗି ଯାଇଛି। ଦି ତିନି ଜଣଙ୍କର ମୁଣ୍ଡ ଫାଟିଥିଲା। ବହୁତ ଗୁରୁତର ଅବସ୍ଥାରେ 108 ଡାକିକି ସେମାନଙ୍କୁ ଆମେ ରେଫର କରିଥିଲୁ, ଭୁବନେଶ୍ୱର ଯୋଉ ଖୋର୍ଦ୍ଧା ମେଡିକାଲ କୁ ପଠେଇଥିଲୁ। ଏବଂ ପଛରେ ଶୁଣିବାକୁ ପାଉଛୁ ଜଣେ ଲେଡିଜ ସେଥିରୁ ମୃତ୍ୟୁବରଣ କରିଛନ୍ତି। ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି, ତାର ତଦନ୍ତ କରାଯାଇ ସେ ନିରୀହ ଲୋକମାନଙ୍କୁ ସରକାର ତରଫରୁ ସାହାଯ୍ୟ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ସୁର ନାୟକ। ଆପଣ ଘର ବଙ୍ଗିଦା। ବଙ୍ଗିଦା। କଣ କଣ ହେଇଛି ଆପଣଙ୍କର? ଆପଣ ସେ ଅଟୋରେ ଥିଲେ? ହଁ, ଆମେ ତ ଗରିବ ଲୋକ, ଯାଇଥିଲୁ କାମ କରିବାକୁ ଆଉ। କଣ ହେଲା ସେଠୁ? ଆଉ ଆସୁଥିଲୁ, ଅଟୋ ପଶିଗଲା ଗାଡ଼ି, ବାରହା ପଶିଗଲା ଅଟୋରେ, ଗଡ଼ି ପଡ଼ିଲା ଅଟୋ ଆଉ। ବାରହା ପଶିଗଲା ଅଟୋ ଦେହରେ। କଣ ହେଇଛି ଆପଣ ମାନଙ୍କର? ଅଟୋ କଣ ଯୋଉ କେତେଟା ବାରହା ଥିଲେ? 7, 8, 9ଟା। ବାରହା ଥିଲେ। ଆପଣ ମାନଙ୍କର କଣ ହେଇଛି ସେମିତିକାର? କାହାର ହାତ ଭାଙ୍ଗି ଯାଇଛି, କାହାର ଅଣ୍ଟା, କାହାର ଗୋଡ଼, କାହାର ମୁଣ୍ଡ। ଆଉ କିଏ ମୃତ୍ୟୁବରଣ? ଆଉ ଜଣେ ଭାରି ସାଙ୍ଗେ ମୃତ ହେଇଗଲେ। ମୃତ୍ୟୁ ହେଇଗଲେ? କୋଉ ଦିନ ମରିଗଲେ? କାଲି। କାଲି ମରିଗଲେ। ଫରେଷ୍ଟ ନାଇଁ ସାର୍। କି ଆପଣଙ୍କ ପାଖକୁ କେହି ଆସିନାହାନ୍ତି। କେହି ଆସିନାହାନ୍ତି? କିଛି ଆର୍ଥିକ ସାହାଯ୍ୟ କରିନାହାନ୍ତି? କେବେ କିଛି କରିନାହାନ୍ତି। ଆପଣ କଣ ଅଛି ସେ ଜଙ୍ଗଲ ବିଭାଗକୁ କହୁଛନ୍ତି ବା ସରକାରଙ୍କୁ କଣ କହିବେ ଆପଣ କୁହନ୍ତୁ? ଆମକୁ ଦିଅ, ସାହାଯ୍ୟ କରନ୍ତୁ।